ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମିତା ମଲ୍ଲିକ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ରଶ୍ମି ଲାଇଫଷ୍ଟାଇଲ୍। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ହେଲା ଘରୋଇ ଉପଚାରକୁ ନେଇ ପେଟ କମେଇବା ପାଇଁ। ପେଟ, ବେଲି ଫ୍ୟାଟ୍ ଏତେ ବଢ଼ୁଛି ଯେ ଯେତେ ମାନେ ଚେଷ୍ଟା କଲେ ବି ଆମର ବେଲି ଫ୍ୟାଟ୍ କମୁନାହିଁ। ମୁଁ ଦୁଇଟା ଛୁଆର ମା ମଧ୍ୟ। ଆଗରୁ ମୋର ପେଟ ବହୁତ ମୋଟା ଥିଲା। ଏଇ ଏଇ ଉପଚାର କରି ଏବେ ମୁଁ ସହଜର ପେଟ ଟିକେ କମେଇ ସ୍ଲିମ୍ ହେଲିନି। ଆପଣମାନେ ବି କରିକି 7 ଦିନ ଭିତରେ ସ୍ଲିମ୍ ହେଇଯିବେ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଅଧାରୁ କାଟିବେନି। ଅଧାରୁ କାଟିଲେ ଜାଣିବେ। ଘରୋଇ ଉପଚାର, ଆମ ରୋଷେଇ ଘର ଭିତରେ ଏମିତି ବହୁତ ଜିନିଷ ଅଛି, ଯେଉଁଥିରେ କି ଆମେ ସୁନ୍ଦର ଦେଖାଯାଇପାରିବା ବିନା ପଇସା ଖର୍ଚ୍ଚରେ। ଏଟା ଖାଲି ଝିଅମାନଙ୍କ ପାଇଁ ନୁହେଁ, ପୁଅମାନଙ୍କ ପାଇଁ ବି। ସବୁ ମାନେ ଭଉଣୀ, ଭାଇ ସମସ୍ତେ ଚାହିଁଲେ କାମ କରିପାରିବେ। ଆଉ ଚାଲିଲେ ମଧ୍ୟ ହାଲିଆ ହେବେ ନାହିଁ। ଆଉ ଏ ମୁଁ ଆଜି ଯେଉଁ ଉପଚାର ନେଉଛି, ଗୋଟା ଧଣିଆ, ଆମ ଘରେ ଯେଉଁ ଆମ ରୋଷେଇ ଘର ଭିତରେ ମିଳୁଛି ଗୋଟା ଧଣିଆ, ଅତି ସହଜରେ ଆମ ରୋଷେଇ ଘର ଭିତରେ ମିଳୁଛି। ଆଉ ତାକୁ କିଛି କିଛି ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇ ପାଣିରେ, ଆମର ପାଣିରେ ରାତିରେ ପକାଇଦେବେ। ପାଣିରେ ରାତିରେ ପକାଇ ସକାଳୁ ପିଇବେ। ସକାଳୁ ପିଅନ୍ତୁ, 7 ଦିନ ଦେଖିବେ, ନିଶ୍ଚୟ ଆପଣଙ୍କର ବହୁତ ମାନେ ଫାଇଦା ଦେବ। ଆଉ ତା ସାଙ୍ଗେ ସାଙ୍ଗେ ଯେତେ ଚାଲିଲେ, ଦୌଡ଼ିଲେ ମଧ୍ୟ ଆପଣ ହାଲିଆ ଲାଗିବେନି। ଆଉ ପାଣି, ଧଣିଆ ପାଣି ପିଇବା ସହିତ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କଲେ ଦେହ ଆମର ବହୁତ ଫିଟ୍ ରହିବ। ଦେଖ, ଧଣିଆ ଗୋଟେ ଏମିତି ଜିନିଷ, ଆମର ଧଣିଆ ଗୁଣ୍ଡ ସବୁ ତରକାରୀ ଉପରେ, ଆଉ ତରକାରୀ ପରେ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଭଲ ଲାଗେ। ଆଉ ଯେକୌଣସି ଲୋକ ପିଇପାରିବେ। ରୋଗ ଥିଲେ ବି, ଅଲଗା କିଛି କୌଣସି ରୋଗର ଲୋକମାନେ ପୀଡ଼ିତ ଥିଲେ ବି ତାଙ୍କର କିଛି ଇଫେକ୍ଟ ହେବ ନାହିଁ କି ସାଇଡ଼ ଇଏ ହେବ ନାହିଁ। ତେଣୁକରି ଏଇଟା ଯେକୌଣସି ଲୋକ ହିଁ ପିଇପାରିବେ। ଜଣେ ଜଣେ ଖାଇସାରିଲା ପରେ ତାଙ୍କୁ ପାଟି ଭଲ ଲାଗେନି, ସେମାନେ ଧଣିଆ ମାନେ ପାଟିରେ ପକାନ୍ତି। ଆଉ ଏଇଟା ବେଶୀ ଫାଇଦା ଦେବ ଯେତେବେଳେ ଗରମ ପାଣିର ଆମେ ହେଉଛି ଏଇ ପାଉଡ଼ର କରିକି ରାତିରେ ପକାଇକି ରଖିବା ଆଉ ସକାଳେ ପିଇବା। ଗରମ ପାଣି ସାଧାରଣତଃ ଆମର ହଜମ କରେ। ଗରମ ପାଣି ପିଇଲେ ମଧ୍ୟ ଶରୀର ବହୁତ ସୁସ୍ଥ ରୁହେ। ବହୁତ ଲୋକ ଦେଖିବେ ସକାଳୁ ଗରମ ପାଣିର ଲେମ୍ବୁ ଆଉ ଧଣିଆ ପିଉଛନ୍ତି। ଆଉ ଧଣିଆକୁ ଥରେ ବ୍ୟବହାର କରି ଦେଖନ୍ତୁ। ଧଣିଆ ଗୁଣ୍ଡ କରିକି ରାତିରେ ପାଣିରେ ପକାଇ ପିଇକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ମାନେ ଫାଇଦା ଦେବ। ଆଉ